ଆଜ୍ଞା ଡବଲ ଇଞ୍ଜିନ ଧମାକା ପରେ ଡବଲ ଇଞ୍ଜିନ ର ଅପୂର୍ବ ମାନେ ବିକାଶର ଅପୂର୍ବ ସଫଳତା ପାଇଲା ପରେ ଆମେ ପ୍ରଥମରୁ କହି ଆସିଛୁ କି ନବୀନ ବାବୁଙ୍କ କାମ ଡବଲ ଇଞ୍ଜିନ ର ନାମ, ନବୀନ ବାବୁଙ୍କ କାମ ମୋହନ ବାବୁଙ୍କ ନାମ। ଡବଲ ଇଞ୍ଜିନ ର ସର୍ବନାଶ, ନବୀନ ବାବୁଙ୍କ ବିକାଶ। ଆଜ୍ଞା ଏଇଭଳି ଏକ ଚିତ୍ର ଏଇ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି 2023 ମସିହାରେ ଏଇ ରାସ୍ତା କାର୍ଯ୍ୟ ସରିଥିଲା। ଆଉ ସେତେବେଳର ସରକାର ନବୀନ ବାବୁ ଏଇ କାର୍ଯ୍ୟଟି କରିଥିଲେ। ଆଉ ସେତେବେଳର ସ୍ଥାନୀୟ ବିଧାୟକ ଆମ ଦଶପଲ୍ଲା ବିଧାୟକ ରମେଶ ବେହେରା ଆଉ ଆମ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଯୋଗଦାନରେ ଏଇ ରାସ୍ତା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ୟାର ଭିତରେ 2 ବର୍ଷ 2.5 ବର୍ଷ ବିତିଗଲାଣି, 3 ବର୍ଷ ବିତିଗଲାଣି, କିନ୍ତୁ ବୋର୍ଡ ଲାଗିଛି କାହାର ନା ମୋହନ ବାବୁଙ୍କର, ମୋଦି ବାବୁଙ୍କର। ଆଉ ସେଇ ବୋର୍ଡ କେମିତି ଲାଗିଛି, କୋଉ ଭଳିଆ ଲାଗିଛି, କେତେ ସୁରକ୍ଷିତ ଅଛି ଆଉ କେତେ ଷ୍ଟ୍ରଙ୍ଗ, ଏଇ ବୋର୍ଡ ବିଷୟରେ ଗୋଟେ ଭିଡିଓ ମାଧ୍ୟମରେ ଗୋଟେ ସୁନ୍ଦର ଚିତ୍ରଣ କରାଯାଇଛି। ଆସନ୍ତୁ ଦେଖିବା ସେଇ ଭିଡିଓଟି। ହେଇ ଭଗବାନ ଭଗବାନ କଣ କେଡେ ଗୋଟେ କଥା ହେଲା ଗଲା ଭଗବାନ କେଡେ ଗୋଟେ ବହୁତ ବଡ ଭୁଲ ହେଇଗଲା। ହଁ ଭାଇ, ଆରେ ମୁଁ ତତେ ଖୋଜିଲି, ତୁ ଏଠି କଣ ଭଗବାନ ଭଗବାନ ହଉଛୁ ବେ? ଆଉ ମୋଦି ବାବୁ ମୋହନ ବାବୁ ଅଛନ୍ତି କି? କୁଆଡେ ଗଲେ? ଉଡିକି ବା ପଡିଗଲେଣି। ଉଡିକି ପଡିଗଲେ? ହଁ, ଆରେ କେମିତି, କୋଉଠି କୋଉଠି ପଡିଲେ? ମ ପଡିକି ଶୋଇ ପଡିଲେଣି। ଆଉ ଉଡିକି ପଡିକି ଶୋଇ ପଡିଲେ? ହଁ, ତାର ବଙ୍କା ବି ହେଇଯାଇଛନ୍ତି। ବଙ୍କଡା ବି ହେଇଗଲେ? ହଁ ଶୋଇ ପଡିଲେ, ଉଡିଗଲେ, ପଡିଗଲେ, ବଙ୍କା ହେଇଗଲେ? ହଁ। ଆରେ ମିଡିଆ ବାଲା ସବୁ ପ୍ରଚାର ପ୍ରସାର କଲେଣି ନା କରିନାହାନ୍ତି? ନାଇଁ ମ କିଛି ହେଇନି, ଫାଷ୍ଟ ତ ମୁଁ ଦେଖୁଛି ଯାଇକି। ଚାଲ ଚାଲ, କୋଉଠି କୋଉଠି କହିଲୁ? ହେଇଛି ବା। ଓହୋ ଏଇଟା? ହଁ ଆରେ ବାବୁ ବୁଝିପାରିଲୁନି। ଏମିତି ହୋର୍ଡିଂ ହଁ, ହଜାର ହଜାର ଲକ୍ଷ ଲକ୍ଷ ହୋର୍ଡିଂ ମୋଡିଂ ହେଇକି ପଡିଛି। ମୋଡି ହେଇଯାଇଛି। ହଁ, ହୋର୍ଡିଂ ମୋଡିଂ ହେଇକି ପଡିଛି। କାହିଁ କହିଲୁ? ଓହୋ। କାହିଁ ପଚାରୁନୁ? ଏଇଟା ଗୋଟେ କଣ ଆଶ୍ଚର୍ଯ୍ୟ କଥା। ଭଗବାନଙ୍କୁ ଡାକୁଛୁ, କଣ ହେଇଗଲା କିଛି ନାହିଁ। ଏଇଟା ଗୋଟେ ସିମ୍ପଲ କଥା। କାହିଁ କହିଲୁ? ଏଇ ଯୋଉ ହୋର୍ଡିଂ ଟା ଦେଖୁନୁ କି? ହଁ, ଏଇ ହୋର୍ଡିଂ ଟା ଏଇ ଯୋଉ ହୋର୍ଡିଂ ଟା ଦେଖୁନୁ କି? ହଁ, ପ୍ରକୃତରେ ଏଇ ହୋର୍ଡିଂ ଟା ହଁ। ମୋଡିଂ ହବାର ଦରକାର ଥିଲା। ଆଉ ପଡିଛି, କିଛି ଅସୁବିଧା ହେଇନି। କାହିଁ କହିଲୁ? ଆମ ପ୍ରକୃତି ମାତା ବି ସିଏ ବି ଚାହୁଁନି ଏଇ ଭଳିଆ ହୋର୍ଡିଂ ରହୁ। କହିବାର ଅର୍ଥ ଏହା ହେଲା ଏଇ ଯୋଉ ହୋର୍ଡିଂ ଟା କରାହଉଛି, ବୁଝିଲ ନା? ଏଇ ଯୋଉ ହୋର୍ଡିଂ ଟା ହେଇଛି, ମାନେ ଏଇ ହୋର୍ଡିଂ ଟା ସେ କାମ କିଏ କରିଥିଲା ଜାଣିଛୁ? କାମ କରିଥିଲେ ପୂର୍ବ ସରକାର, ଆମ ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଶାସନରେ ଥିଲେ, ସେତିକି ବେଳେ ଆମ ନବୀନ ବାବୁ ଏଇ କାମଟାକୁ କରିଥିଲେ। ଆଉ ଇଏ କଣ କରିଛନ୍ତି ନା ହୋର୍ଡିଂ ଟାକୁ ମାରିଛନ୍ତି। ଏ କାମଟା ପ୍ରକୃତରେ ହଉଛି ନବୀନ ବାବୁଙ୍କର। ଏମିତି ହଜାର ହଜାର ଲକ୍ଷ ଲକ୍ଷ ହୋର୍ଡିଂ ବୋର୍ଡିଂ ମୋଡିଂ ହେଇକି ପଡିଛି। ତେଣୁକରି ଯେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କାମ କାହାର? ନବୀନ ବାବୁଙ୍କର। ନାମ କାହାର? ମୋହନ ବାବୁଙ୍କର। ବାସ୍। ତେଣୁକରି ଇଏ ପଡିଲେ କେତେ, ଗଡିଲେ କେତେ, ଉଡିଲେ କେତେ, ମୋଡିଂ ହେଲେ କେତେ, ହୋର୍ଡିଂ ହେଲେ କେତେ, ତ ଆଉ କଣ କଣ ହେଲେ କେତେ। ଆମର ଭାଇ ଟେନସନ ନାହିଁ। କାମ ନବୀନ ବାବୁର, ନାମ ମୋହନ ବାବୁର, ଡବଲ ଇଞ୍ଜିନ ର। ବୁଝିପାରିଲୁ? ତେଣୁକରି ଆଶ୍ଚର୍ଯ୍ୟ ହନା, ଟେନସନ ନାହିଁ ନା। ମୁଁ ତ ଆଶ୍ଚର୍ଯ୍ୟ ପୁରା ହେଇଗଲି। ହଁ, ଆଶ୍ଚର୍ଯ୍ୟ ଯେମିତି ଇଏ କରିକି ରଖିଦେଇଥିଲେ ଆଉ। ବୁଝିପାରିଲ ନା? ତେଣୁକରି କାନ ଦିଅ, ଧ୍ୟାନ ଦିଅ, ମନ ଦିଅ। ନବୀନ ବାବୁଙ୍କର ଶହ ଶହ ହଜାର ହଜାର କୋଟି କୋଟି ଟଙ୍କାର କାମକୁ ଏମାନେ ନାମ ନଉଛନ୍ତି। ଆଉ ହୋର୍ଡିଂ ବୋର୍ଡିଂ ଯୋଉଠି ପଡୁଛି ଆମ ପାଖକୁ ଭିଡିଓ ମାଧ୍ୟମରେ ପଠାନ୍ତୁ ବା ଫଟୋ ମାଧ୍ୟମରେ ପଠାନ୍ତୁ, ଆମେ ତାର ଚିତ୍ରଣ କରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।